ନମସ୍କାର, ଜୟ ଜଗନ୍ନାଥ। Welcome back to my channel Cook with Vaishnavi. ଚାଲନ୍ତୁ, ଆଜି ବନେଇବା ମହାଶିବରାତ୍ରି ସ୍ପେଶିଆଲ ଶାଗୁ ପଣା, ଯେଉଁଟାକୁ ପିଇବା ମାତ୍ରେ ଆପଣଙ୍କୁ ଏନର୍ଜି ଆସିଯିବ, ତା ସହିତ ଟେଷ୍ଟ ବି ଲାଗିବ। ଡେରି କରିବାନି, ଚାଲନ୍ତୁ ବନେଇବା ଶାଗୁ ପଣା। ଶାଗୁ ପଣା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟରୁ 2 କପ୍ ଶାଗୁ ନେଇଛି। ଆଉ ଶାଗୁ ନେଇକି ତାକୁ 2 କପ୍ ପାଣି ଦେଇକି ବତୁରେଇ ଦେବା। ଆପଣ ଯେତିକି କ୍ୱାଣ୍ଟିଟିର ଶାଗୁ ନେବେ, ସେଇ ଅନୁସାରେ ପାଣି ଦେଇକି ବତୁରେଇବେ। ମୁଁ ଏଠି ବଡ଼ ଦାନାର ଶାଗୁ ନେଇଛି। ଆଉ ଏବେ ଦେଖନ୍ତୁ, 2 ଘଣ୍ଟା ପରେ ସେ ପୁରା ବତୁରିକି ପୁରା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଇଟା ପୁରା ବଡ଼ ଦାନାର ଶାଗୁ ମୁଁ ନେଇଛି। ଆପଣ ଚାହିଁଲେ ଛୋଟ ଦାନା ଶାଗୁ ବି ନେଇପାରିବେ। ଆଉ ଏଇଠି ମୁଁ କେତେ ପ୍ରକାରର ଫଳ ଆଉ ତା ସହିତ କିଛି ଛେନା ମୁଁ ନେଇଛି। ଆଉ ଏଠି କିଛି ଶାଗୁକୁ ମୁଁ ଏବେ ଗ୍ରାଇଣ୍ଡ କରିବି। ତ ଗ୍ରାଇଣ୍ଡ କରିବା ପାଇଁ ମୁଁ ଯେତିକି ବତୁରେଇଥିଲି, ସେଥିରୁ ଅଧା ଶାଗୁ ଦେଇଛି। ତା ସହିତ 1 କପ୍ ଚିନି ଦେଇଛି ଆଉ 1 କପ୍ ଦହି ଦେଇଛି। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ଭିତରେ ମୁଁ ଆପଣଙ୍କୁ ଜଣାଇ ଦେଉଛି କ'ଣ କ'ଣ ଫ୍ରୁଟ୍ସ ନେଇଛି। ସେଥିରେ ମୁଁ ଡାଳିମ୍ବ, କଦଳୀ, ସେଓ, ଅଙ୍ଗୁର ଆଉ ନଡ଼ିଆ ନେଇଛି, ତା ସହିତ ଛେନା। ଏଇଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଆଉ ଏଇଥିରେ ଯେଉଁଟା ଗ୍ରାଇଣ୍ଡ କରିକି ଏବେ ଆଣିଲି, ତାକୁ ଏଇଥିରେ ହିଁ ଦେବି ମୁଁ। ଆଉ ଗ୍ରାଇଣ୍ଡ କରିଥିବା ଜିନିଷକୁ ମୁଁ ଏଇଥିରେ ମାଟି ହାଣ୍ଡିରେ ଦେଇଦେଲା ପରେ ଆମର ଯେତିକି ଥିଲା ଫ୍ରୁଟ୍ସ, ଯାହା ବି ରଖିଥିଲେ, ସବୁ ଏଇଥିରେ ଏବେ ଦେବା। ଫାଷ୍ଟ ଛେନା ନେବା। ଛେନାର କଲର୍ଟା ଏତେ ହ୍ୱାଇଟ୍ ଆସିନି, କାହିଁକିନା ମୁଁ ଏଇଟା ଦେଶୀ କ୍ଷୀରରେ ହିଁ ଛିଡ଼େଇଛି ଛେନା, ସେଥିପାଇଁ କଲର୍ ଟିକେ କମ୍ ଆସୁଛି। ତାପରେ ଏଠି ମୁଁ ନେଇଛି ନଡ଼ିଆ କୋରା। ତାପରେ ଏଠି ଆମର ଯେତିକି ବି ଫଳ ଥିଲା, ଫ୍ରୁଟ୍ସ ଯେତିକି ବି ଆମେ ରଖିଥିଲେ, ସବୁ ଗୁଡ଼ାକ ଆଡ଼୍ କରିବା। ଫଳ ଆପଣ ଆପଣଙ୍କ ହିସାବରେ ନେବେ। ଯେଉଁଟା ଆପଣ ଖାଉନାହାନ୍ତି, ସେଇଟାକୁ ସ୍କିପ୍ କରିଦେଇପାରିବେ ବି। ଆଉ ଏବେ ଆଡ଼୍ କରିବା କିଛି କ୍ଷୀର। ମୁଁ ଏଠି 1 କପ୍ କ୍ଷୀର ନେଇଛି। କ୍ଷୀର ବଦଳରେ ଆପଣ ଅମୁଲ ପାଣି ବି ନେଇପାରିବେ। ଅମୁଲ ପାଣି ଦେଲେ ବି ତା'ର ବି ଟେଷ୍ଟ ଅଲଗା ଆସିବ। ବାସ୍ନା ପାଇଁ ମୁଁ ଏଠି ନେଇଛି ଗୋଲମରିଚ ଆଉ କିଛି ଗୁଜୁରାତିର ଗୁଣ୍ଡ। ଲାଷ୍ଟରେ ମୁଁ କିଛି ରାବିଡ଼ି ଆଡ଼୍ କରିବି। ମୁଁ ଏଠି 1 କପ୍ ରାବିଡ଼ି ନେଇଛି। ରାବିଡ଼ି ନେଇସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏହି ପଣାକୁ ଆପଣ ସବୁ ଓଷାବାରରେ ପିଇପାରିବେ। ସବୁ ଓଷାବାରରେ ଏମିତି ଯଦି ଶାଗୁଦାନା ଗୋଟା ଗୋଟା ବି ରଖିବେ, ଖାଇ ବି ପାରିବେ। କେହି କେହି ଚାହିଁଲେ ଏଥିରେ କିଛିଟା ଆଇସ୍ ବି ନେଇପାରିବେ, କିନ୍ତୁ ମୁଁ ଆଇସ୍ ଦେଇନି। ୟାକୁ ପିଇବା ଦ୍ୱାରା ଆପଣଙ୍କର ଭଲ ଏନର୍ଜି ଆସିବ, ଦେହ ପାଇଁ ବି ଭଲ। ଏଇଠି ଆମର ଶାଗୁ ପଣାଟି ରେଡ଼ି ହେଇଯାଇଛି। ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରିକି ଦେଖନ୍ତୁ। ବେଳେବେଳେ ଏଇଭଳି କିଛି କରିକି ପିଇବା ବି ଦରକାର ଆମ ଦେହ ପାଇଁ। ଏଇଠି ମୁଁ ନେଇଛି ଛୋଟ ଛୋଟ ଦୁଇଟି ଗ୍ଲାସ୍, ସେଇଥିରେ ମୁଁ ବାହାର କରିନେବି। ଛୋଟରୁ ବଡ଼ ସମସ୍ତେ ବି ୟାକୁ ଖାଇପାରିବେ। ଯେଉଁମାନେ ୟାକୁ ବନେଇକି ଖାଇଛନ୍ତି, ସେଇଟା ଅଲଗା କଥା। ଯେଉଁମାନେ ନ ଖାଇଛନ୍ତି, ଥରେ ଏମିତି ଟ୍ରାଏ କରନ୍ତୁ। ସତରେ କହୁଛି, ଭଲ ଲାଗିବ। ପେଟ ପୁରା ଭର୍ତ୍ତି ହେଇଯିବ ଆଉ ମନ ବି ଶାନ୍ତି ଲାଗିବ। ଦୁଇଟି ଗ୍ଲାସ୍ ଆମର ଫୁଲ୍ ହେଇଯାଇଛି। ୟା ଉପରେ କିଛି ଡାଳିମ୍ବ ମଞ୍ଜି, କିଛି କାଜୁ, ଗୋଟେ ଗୋଟେ କାଜୁ ମୁଁ ରଖିଛି, ଆଉ ତା ସହିତ କିଛି କିସମିସ୍ ଦେଇକି ସଜେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଶାଗୁପଣା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ରେସିପି ସହିତ।